ମହିଳାଙ୍କୁ ସର୍ବୋଚ୍ଚ ସମ୍ମାନ ଦେଉଥିବା ତଥା ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ କୁହାଯାଉଥିବା ମୋ ସରକାରଙ୍କ ପୋଲିସ ବିଭାଗ ଆଜି ଢେଙ୍କାନାଳ ଜିଲ୍ଲା ଅଳାମ୍ବେରିଣୀ ପଞ୍ଚାୟତ ଖୁଣ୍ଟୁବାଟି ଗ୍ରାମ ମହିଳାମାନେ ନିଜ ଅଧିକାର ଦାବି ନେଇ ସାମାଜିକ ଦୂରତା ବଜାୟ ରଖି ସେଠାରୁ ଥିବା ଗେଲ୍ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ କମ୍ପାନୀ ସମ୍ମୁଖରେ ଧାରଣା ବସିଥିବା ବେଳେ ଏହି ବିଷୟରେ ପୂର୍ବରୁ ଅବଗତ ଥାଇ ଶାନ୍ତି ଶୃଙ୍ଖଳା ରକ୍ଷା ସହ ସମାଧାନ କରିବା ପରିବର୍ତ୍ତେ କିଭଳି ମହିଳାଙ୍କ ଉପରେ ଲାଠି ପ୍ରହାର ଓ ଅସଦାଚରଣ କରୁଛି। ମୋତେ ମାରେ।